नमस्कार उत्कल प्रदेश को स्वागत करुछि मु आयसा प्रथमे हेडलाइंस बंचिछि मानविकता वृद्धांक मृत्यु परे कांध देले नाही संपर्कय 4 घंटा धरि पड़ी रहिला सब कलाहांडीर आराध्य देवी मां माणिकेश्वरी छतर यात्रा यात्रा देखिबा पई हजार हजार श्रद्धालु भिड़ दीर्घ दिन स्वप्न है पूरण सरकार शुणिले जनसाधारण समस्या बरगढ़ में देखा मिली एपरी घटना वर्तमान संपूर्ण खबर आज भी बचिछि मानविकता मृत्यु परे जने वृद्धांकु तांकर संपर्कीय आत्मीय सर्जन को खबर देबा परे मध्य देले नाही चारि कांथ 4 घंटा धरि पड़ी रहिला मर शरीर शेषरे श्रम और शक्ति मंत्री सुशांत सिंह और किछि स्वेच्छासेवी द्वारा कांधरे नेले श्मशान एभली एक घटना देखा मिली सोहेला साहू टिकरा ठारे शारदीय दुर्गा पूजा माहौल चलता बेले बरगढ़ जिला साहू टिकरा रे घटी अभावनीय घटना मृत्यु परे आदिवासी वृद्धा को कांध देवा को बंधु परिजन और पड़ोसी कहीं भी आसलेने 4 घंटा धरी वृद्धा मर शरीर पड़ रही थी शेषे शक्ति और श्रम मंत्री सुशांत सिंह स्वेच्छासेवी मान मिसी वृद्धा को कांधे श्मशान को नहीं मंत्री एभली मानविकता समग्र राज्य एक उदाहरण होता बेले गाँ और स्वेच्छासेवी मैंने कर प्रशंसा सूचना जो जे सोहेला साहू टिकरा दीर्घ दिन धरि आदिवासी संप्रदायर माटी भूई नामक जने वृद्धा कोड़िया घरे रहुथिले किछि वर्ष तले वृद्धा का स्वामी का मृत्यु होइथिला परिणत वयसर हार न माने वृद्धा पाख पड़ोसी घरे कामधंदा करी पेट पोषुथिले बार्धक्य जनित जोगु आज संध्यारे वृद्धा का मृत्यु होइथिला देखंतु ऊपर बेलारु जने महिला श्रीमती माटी भूए जे जहाँ करकी बार्धक्य अवस्था हेतु मृत्युवरण करथिले तांकर से पड़ावासी निकट संपर्क एवं जाति समाज भाई मान खबर दे बारंबार खबर देकर डाकिले कहीं आसिले एवं जेहेतु से पड़ी था आम समस्ते स्वेच्छासेवी मैंने सोहेलार आम अनिल बाबू अनिल प्रधान आम पूर्वतन सरपंच कुड़ू बाबू समस्ते मिसिकी एवं सोहेलार आम कि समाजसेवी मिसिकी शवदाह कराई द्वादश कर स्थिर कराई खबर पाई पड़ोसी लोके वृद्धा आत्मस्वजन बंधु बांधव को सूचना देते किंतु जातियाण भेदभाव को नहीं वृद्धा को चारिकांध देवाई कहीं आसी नथिले दीर्घ समय पर्यंत वृद्धा शव पड़ रहा खबर पाई सार्वजन दुर्गा पूजा कमिटर शक्ति श्रम मंत्री सुशांत सिंह निजे कांधे वृद्धा शव बही श्मशान परंपरा अनुसार शव सत्कार करते बरगड़ प्रदीप कुमार महांती रिपोर्ट मेट्रो टीवी कलाहांडी आराध्य देवी माँ माणिकेश्वरी पीठ से पालित तो छतर यात्रा छतर यात्रा देखा कहीं के हजार हजार श्रद्धालु भक्तों जमी भिड़ माँ छतर जात्रे दि जाता शह शह पशु और पक्षी बलि बलि जो रास्ताघाट होता रक्तरंजित फेल मारा प्रशासन कलाहांडीर आराध्य देवी माँ माणिकेश्वरी पीठ से छतर यात्रा अनुष्ठित हो जात्रा देखा भवानीपाटना ठार लक्षाधिक श्रद्धा भक्तों भिड़ होता है अष्टमी तिथि मध्यरात्रि गुप्त संधिपूजा होगापर नवमी दिन प्रातःरु माणिकेश्वरी प्रतीक छतर भवानीपाटनार उपकंठ जेनाखालू माँ का मूल अम्लान माणिकेश्वरी मंदिर को प्रत्यावर्तन करंपरा अनुसार जुगसाई पटना थुआमूल रामपुर ठारे माँ माणिकेश्वरी पीठ से पशु और पक्षी मान बलि दि जाए यह बलि कलाहांडीर राजरास्ता रक्तरंजित हो जाए भवानीपाटनार लक्षाधिक भक्त समागम होता है कलाहांडीर लोकवाद्य घुमुरा निशान ढोलर ताले ताले माँ का छतरजात्रा बाहर राजउवास मध्य माँ माणिकेश्वरी मंदिर को प्रत्यावर्तन कर
ଏହି ଯାତ୍ରାରେ ଜାତି ଧର୍ମ ବର୍ଣ୍ଣକୁ ଭୁଲି ସମସ୍ତେ ଏହି ଯାତ୍ରାରେ ଯୋଗ ଦେଇଥାନ୍ତି। ହଜାର ହଜାର ସଂଖ୍ୟାର ଭକ୍ତମାନେ କୋଣ ଅନୁକୋଣରୁ ନିଜର ମାନସିକ ରଖିଥିବା ପଶୁ ଓ ପକ୍ଷୀମାନଙ୍କୁ ଆଣିଥାନ୍ତି ମାଆଙ୍କ ନିକଟକୁ। ଏହି ପରମ୍ପରା ଦୀର୍ଘ ବର୍ଷ ହେଲା ଚାଲିଆସୁଛି ମାଆଙ୍କ ପୀଠରେ। କଳାହାଣ୍ଡିରୁ ଦିଲେଶ୍ୱର ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଦୀର୍ଘ ଦିନ ହେଲା ବରଗଡ଼ ଜିଲ୍ଲା ଗୋବିନ୍ଦପୁର ରାସ୍ତାର ସମସ୍ୟା ନେଇ ବାରମ୍ବାର ଅଭିଯୋଗ କରିଥିଲେ ଅଞ୍ଚଳବାସୀ। ଶେଷରେ ସରକାର ଶୁଣିଲେ ସମସ୍ୟାର କଥା, ଦୂର ହେଲା ଦୀର୍ଘ ଦିନର ଗମନାଗମନର ସମସ୍ୟା, ତିଆରି ହେଲା ରାସ୍ତା, ଫିଟିଲା ବିକାଶର ବାଟ। ବରଗଡ଼ ନିର୍ବାଚନ ମଣ୍ଡଳୀ ସଦର ବ୍ଲକ ଅଧୀନରେ ରହିଛି ଗୋବିନ୍ଦପୁର ସାଲେପାଲି ରଙ୍ଗାଟିକ୍ରା ଗ୍ରାମ। 6 ନମ୍ବର ଜାତୀୟ ରାଜପଥ ଚକର କେନ୍ଦ୍ର ଛକରୁ ସାଲେପାଲି ରଙ୍ଗାଟିକ୍ରା ଗୋବିନ୍ଦପୁର ଗ୍ରାମକୁ ପ୍ରାୟ 5 କିଲୋମିଟର ରାସ୍ତା ଲମ୍ବି ଯାଇଛି। ଅଞ୍ଚଳର 90% ଲୋକ ଧାନ ଓ ପନିପରିବା ଚାଷ କରି ପରିବାର ପୋଷଣ କରନ୍ତି। ଏହି ରାସ୍ତା ଦେଇ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଲୋକେ ଯିବା ଆସିବା କରିଥାନ୍ତି। ରାସ୍ତା ପୁରା କଚା ରାସ୍ତା ଥିଲା, ସାଇକେଲ ଦେବି ଯାଇ ନାଇଁ ହୁଏ 2014 ଆଗରୁ। ଆଉ ଏଇଟା ମୁଖ୍ୟମନ୍ତ୍ରୀ 2014 ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଆମର ପ୍ରିୟ ବିଧାୟକ ଯେତେବେଳେ ରାଜ୍ୟ ସରକାର ପାଖେ ଦାବି କଲେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ସାମିଲ କରାହେଲା। 1,67,28,000 ଟଙ୍କା ଏଇଟା ସେଙ୍କ୍ସନ୍ ହେଲା। ଆଉ 2017 ହେଲା। ଆଉ ଏଇ ରାସ୍ତା ହେବାର ଦ୍ୱାରା ଆମର ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ ଚକରକାନ ଛକ ଠାରୁ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ କନେକ୍ସନ୍ ହେଲା। NH6 ଠାରୁ କନେକ୍ସନ୍ ହେଲା। ବହୁତ ଖରାପ ଥିଲା ଆଜ୍ଞା, ଖରାପ ଲାଭବାର ଲାଗି ଆମେ ଆଜ୍ଞା ଚକରକାନ ଛକନୁ ଇତ ଆମର ତକାଙ୍କୁ ବହୁତ ତକଲିଫ ହେଉଥିଲା। ଛୁଆ ପୁତା ମାନେ ପଡ଼ି ଯାଇ ନ ପାରୁଥିଲେ, ଆମେ ଚାଷୀମାନେ ଧାନ ଚଉଲ ବି ଦୋହରି ନ ପାରୁଥିଲେ, ମଣ୍ଡିକି ଯାଇ ନ ପାରୁଥିଲେ। ଏହାଦେ ଆଜ୍ଞା ବହୁତ କେତେ ସୁବିଧା ହେଲା। ଆଉ ମୁଖ୍ୟମନ୍ତ୍ରୀ ଇ ଯେନ୍ ଯୋଜନାଟା କଲେ ଆମର ଗାଁ ଲାଗି ବହୁତ ଭଲ ଯୋଜନା କରିଛନ୍। ବହୁ ପ୍ରତୀକ୍ଷିତ ଅପେକ୍ଷାର ଶେଷରେ ଅନ୍ତ ଘଟିଲା, ସାକାର ହେଲା ଗ୍ରାମବାସୀଙ୍କ ଅଧୁରା ସ୍ୱପ୍ନ। ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଓ ଜିଲ୍ଲା ପ୍ରଶାସନ ଉଦ୍ୟମରେ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ 1,67,28,000 ଅର୍ଥ ମଞ୍ଜୁର କରି ପକ୍କା ସଡ଼କ ନିର୍ମାଣ କାମ ଆରମ୍ଭ ହୋଇ ସମ୍ପୂର୍ଣ୍ଣ କରାଗଲା। ଏବେ ରାସ୍ତା ତିଆରି ପରେ ଅନ୍ଧାର ହୋଇଥିବା ଗାଁଟି ଆଲୋକିତ ହୋଇଛି। ଗ୍ରାମବାସୀ ଆରାମରେ ବର୍ଷା ହେଉ କି ଖରା, ଦିନ ହେଉ କି ରାତି, ନିର୍ଭୟରେ ଛାତ୍ରଛାତ୍ରୀ ଯାତାୟତ କରୁଛନ୍ତି। ସେହିପରି ଅଞ୍ଚଳର ଚାଷୀମାନେ ମଧ୍ୟ ସାଇକେଲରେ ନିକଟସ୍ଥ ବଜାରକୁ ପନିପରିବା ବିକ୍ରି କରିବାରେ ସଫଳ ହୋଇଛନ୍ତି। ଆମର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ହେବାର ଦ୍ୱାରା ଆମେ ସଭେ ଯାଇ ଆସିପାରୁଛୁ। ତାପରେ ଆମର ଏରିଆଟା ହେଉଛି ଚାଷୀ ଏରିଆ, ବୋଲେ ପନିପରିବା ବିକି ଯିବାର୍ ଲାଗି ବି ସୁବିଧା ହେଉଛେ, ରାତି ବିତି ବି ଯାଇକରି ଆମେ ପାରୁଛୁଁ। ତାର୍ ଦ୍ୱାରା ଆମ୍ବୁଲାନ୍ସ ବି ଆସିକରି କେନ୍ ସୁବିଧା ଅସୁବିଧା ସେଟା ବି ଯାଇ ଆସି ହେଉଛେ। ତାପରେ ଆମର ଇଆଡ଼େ ସ୍କୁଲ ବି ଅଛେ, ଛୁଆମାନେ ଆସି ଯାଇ ଆସିପାରୁଛନ୍। 2014 ନିର୍ବାଚନ ପୂର୍ବରୁ ଚକରକେନରୁ ସାଲେପାଲି, ସାଲେପାଲିରୁ ରଙ୍ଗାଟିକରା ରାସ୍ତା ବହୁତ ଶୋଚନୀୟ ଅବସ୍ଥାରେ ଥିଲା ଏବଂ ସେ ସମୟରେ ନିର୍ବାଚନ ସମୟରେ ସେ ଅଞ୍ଚଳର ଜନସାଧାରଣ ଆମକୁ ବାରମ୍ବାର ଦାବି କରିଥିଲେ ଏଇ ରାସ୍ତାର ଉନ୍ନତିକରଣ କରିବାର ଲାଗି। ଏବଂ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିବି ଯେ ସେଇଟା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ 1,67,00,000 ବ୍ୟୟଟ କରାଯାଇଛି, ସେ ରାସ୍ତାର ଉନ୍ନତିକରଣ କରାଯାଇଛି ଏବଂ ବର୍ତ୍ତମାନ ସେ ଅଞ୍ଚଳର ଚାଷୀ, କୃଷକ, ଛାତ୍ରଛାତ୍ରୀ, ସାଧାରଣ ଜନତା ବହୁତ ଉପକୃତ ହୋଇଛନ୍ତି ସେ ରାସ୍ତା ନିର୍ମାଣ ହେବା ଦ୍ୱାରା। ଏବଂ ବର୍ତ୍ତମାନ ଆମର ବରଗଡ଼ ବ୍ଲକର ଯେନ୍ ଆଦର୍ଶ ବିଦ୍ୟାଳୟଟା ବି ଅଛି ସେ ପାଖାପାଖି ସେ ଜାଗାରେ ହୋଇଛି ଏବଂ ସେ ରାସ୍ତା ସିଧାସଳଖ ସେ ସ୍କୁଲକେ ସଂଯୋଗ କରୁଛେ। ତ ନିଶ୍ଚିତ ଭାବରେ ଆମର ଅଞ୍ଚଳର ଛାତ୍ରଛାତ୍ରୀ, ତାର ସାଙ୍ଗେ ସାଙ୍ଗେ ସେ ଅଞ୍ଚଳର 5-6 ପଞ୍ଚାୟତର ଓ ପୁରା ବରଗଡ଼ ବ୍ଲକର ଜନସାଧାରଣ ଏଇ ରାସ୍ତାର ନିର୍ମାଣ ହେବା ଦ୍ୱାରା ବହୁତ ଉପକୃତ ହେଉଛନ୍। ଗ୍ରାମବାସୀଙ୍କ ଦୁଃଖ ଓ ଗୁହାରୀ ଶୁଣି ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ସଡ଼କ ନିର୍ମାଣ କରିବା ପରେ ଗାଁକୁ ଫିଟିଛି ବିକାଶର ବାଟ ଏବଂ ଦୂର ହୋଇଛି ଗମନାଗମନର ସମସ୍ୟା। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଜଗତସିଂହପୁର ଜିଲ୍ଲା ବାଲିକୁଦା କଚେରୀ ପଡ଼ିଆଠାରେ ଅନୁଷ୍ଠିତ ହୋଇଛି ସାର୍ବଜନୀନ ଦୁର୍ଗାପୂଜା। 150 ବର୍ଷର ପୁରାତନ ଏହି ଦୁର୍ଗାପୂଜା ତତ୍କାଳୀନ ଜମିଦାର ମୁରରୀ ଚନ୍ଦ୍ର ଲାହାଙ୍କ ଦ୍ୱାରା କରାଯାଇଥିଲା ଅନୁଷ୍ଠିତ। ବୋରିକିନାର ଏହି ଦୁର୍ଗାପୂଜା ଅଞ୍ଚଳ ପାଇଁ ସୃଷ୍ଟି କରିଛି ଏକ ଗୌରବ। ଶହ ଶହ ଶ୍ରଦ୍ଧାଳୁ ମାଆଙ୍କ ଦର୍ଶନ କରି ନିଜ ନିଜର ଦୁଃଖ ଜଣାଇଥିଲେ। ମାଆଙ୍କ ଆଗମନରେ ଉତ୍ସବମୁଖ ହୋଇ ଉଠିଥିଲା ଗାଁର ପରିବେଶ।
ବୋରିକିନାରେ ସର୍ବପୁରାତନ ସାର୍ବଜନୀନ ଦୁର୍ଗାପୂଜା ପାଇଁ ସମଗ୍ର ଅଞ୍ଚଳ ଚଳଚଞ୍ଚଳ ହୋଇଉଠିଛି। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ବୋରିକିନା କଚେରୀ ପଡ଼ିଆରେ ଆରମ୍ଭ ହୋଇଥିବା ସାର୍ବଜନୀନ ଦୁର୍ଗାପୂଜା ସମଗ୍ର ଅଞ୍ଚଳର ଜନସାଧାରଣଙ୍କ ମଧ୍ୟରେ ଏକ ଉତ୍ସବ ମୁଖର ପରିବେଶ ସୃଷ୍ଟି କରିଛି। ପ୍ରାୟ 150 ବର୍ଷ ତଳର ବାଲିକୁଦା ବ୍ଲକର ସର୍ବପ୍ରଥମ ଏହି ବୋରିକିନା ଦୁର୍ଗାପୂଜା ତତ୍କାଳୀନ ଜମିଦାର ମୁରାରୀ ଚନ୍ଦ୍ର ଲାହାଙ୍କ ଦ୍ୱାରା ବଙ୍ଗୀୟ ରୀତିନୀତି ଅନୁସାରେ ବୋରିକିନାଠାରେ ଆରମ୍ଭ ହୋଇଥିଲା। ଜମିଦାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ସମାଜର ସବୁ ସମ୍ପ୍ରଦାୟର ଭାଇଚାରା ସହଯୋଗରେ ବୋରିକିନା ଦୁର୍ଗାପୂଜାର ବେଶ୍ ସୁନାମ ରହିଛି। ବୋରିକିନାର ଏହି ଐତିହାସିକ ଦୁର୍ଗାପୂଜା ସମଗ୍ର ଅଞ୍ଚଳରେ ସାଂସ୍କୃତିକ ଓ ଆଧ୍ୟାତ୍ମିକତାର ବାର୍ତ୍ତା ବହନ କରେ ବୋଲି ଏହି ଅଞ୍ଚଳର ଜନସାଧାରଣ କହିଛନ୍ତି। ଶରତକାଳୀନ ଭଗବତୀ ଦୁର୍ଗା ଦେବୀଙ୍କର ଉଦ୍ଦେଶ୍ୟରେ ହେଉଥିବା 86 ବର୍ଷ ଧରି ହେଉଥିବା ପୂଜା ବୋରିକିନାବାସୀଙ୍କ ଆନୁକୂଲ୍ୟରେ କରାଯାଉଛି। ଭଗବତୀ ଜଗଜ୍ଜନନୀ ଦୁର୍ଗା ଦେବୀଙ୍କ ଉଦ୍ଦେଶ୍ୟରେ ଷଷ୍ଠୀ ତିଥିର ସନ୍ଧ୍ୟା ସମୟରେ ବିଲ୍ବଗଛ ସମୀପରେ ନବପତ୍ରିକା ରଖି ଅଧିବାସ କରାଯାଏ। ଭଗବତୀ ପୂର୍ବଦିନ ଆସି ଦୁର୍ଗାଙ୍କୁ ବିଲ୍ବ ବୃକ୍ଷ ସମୀପରେ ଆବାହନ କରାହୁଏ। ଭଗବତୀଙ୍କ ଉଦ୍ଦେଶ୍ୟରେ ବୋଧନ ଅଧିବାସ ଆମନ୍ତ୍ରଣ କରାହେଲା ପରେ ସପ୍ତମୀ ଦିନ ସକାଳୁ ସାକ୍ଷାତ ବିଲ୍ବ ଫଳ ଗ୍ରହଣ କରି ନବପତ୍ରିକାରେ ବନ୍ଧନ କରି ଭଗ ଉତ୍ତରଣ ପୂର୍ବକ ମଣ୍ଡପରେ ପ୍ରବେଶ ପରେ ଦେବୀଙ୍କୁ ଚକ୍ଷୁଦାନ କରାଯାଏ। ଭଗବତୀ ଜଗଜ୍ଜନୀଙ୍କ ଉଦ୍ଦେଶ୍ୟରେ ଷୋଡ଼ଶୋପଚାର ପୂଜା ସମସ୍ତ ବିଲ୍ବପତ୍ର ପୁଷ୍ପ ସମର୍ପଣ ହୋମ ଚଣ୍ଡୀପାଠ ପ୍ରତ୍ୟହ କରାଯାଏ। ଧରାପୃଷ୍ଠକୁ ଆସିଛନ୍ତି ମା ଦୁର୍ଗା। ମହାମାୟାଙ୍କ ମହାଷ୍ଟମୀ ମଣ୍ଡପରେ ମାଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ମହାବେଦୀରେ ଚାଲିଛି ମହାଦେବୀଙ୍କ ପୂଜାର୍ଚ୍ଚନା। ମାଙ୍କ ଆଗମନରେ ଚଳଚଞ୍ଚଳ ସମଗ୍ର ଅଞ୍ଚଳ। ଦେବୀପୀଠମାନଙ୍କରେ ଚଣ୍ଡୀପାଠରେ ଗ୍ରାମ ସମୂହ ଉତ୍ସବ ମୁଖର। ବେଦ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ପୂଜା ମଣ୍ଡପ, ସବୁଠି ଭକ୍ତିମାୟା ପରିବେଶ। ମାଙ୍କ ଦର୍ଶନ କରିବା ଲାଗି ଆବାଳ ବୃଦ୍ଧ ବନିତାଙ୍କର ପୂଜା ମଣ୍ଡପ ନିକଟରେ ଭିଡ଼ ଜମିବାରେ ଲାଗିଛି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କର ମନ ମୋହୁଛି। ପୂଜା ପାଇଁ ସମଗ୍ର ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବାଲିକୁଦା ପୋଲିସ ପ୍ରଶାସନ ଓ ପୂଜା କମିଟି ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ବାଲିକୁଦା ବ୍ଲକର ବାଲିକୁଦା ବସ୍ଷ୍ଟାଣ୍ଡ, ହାଟ ବଜାର, କାଠଗୋଲା ଛକ, ବ୍ଲକ ଛକ, ମାଛଗାଁ ବଜାର, ଧାନ ହାଟ, ଆମ୍ବଶାଳ, ତିହୁଡ଼ି, ନହରଣା ଦଶବାଟିଆ, କୁସୁପୁର, ତେନ୍ତୁଳି ବେଲାରୀ, ବାହାରଣା ଜନତା କୋଠି ପ୍ରଭୃତି ମହାମାୟା ଦୁର୍ଗାପୀଠମାନଙ୍କରେ ମା ଦୁର୍ଗତୀ ନାସିନୀ ଦୁର୍ଗାଙ୍କର 16 ଉପଚାର ପୂଜା ଯଥାରୀତି ଅନୁସାରେ ଅନୁଷ୍ଠିତ ହେଉଛି। ଏହି ପରମ୍ପରାକୁ ତ ଆମେ ନିଶ୍ଚୟ ଭାବରେ ଦେବୀପୀଠ ଯାହା ଆମେ
କେଉଁଠି ମା ଦଶଭୁଜାଙ୍କ ପ୍ରତିମା ପୂଜା ପାଆନ୍ତି ତ ଅନ୍ୟ କେତୋଟି ସ୍ଥାନରେ ହର ପାର୍ବତୀଙ୍କ ପ୍ରତିମା ପୂଜା ପାଉଛନ୍ତି। ସବୁଠି ପୂଜା ପାଇଁ ସମଗ୍ର ଅଞ୍ଚଳ ଚଳଚଞ୍ଚଳ ହୋଇ ଉଠିଥିବା ବେଳେ ଜନସାଧାରଣ ଦଶହରାର ଖୁସିର ମାହୋଲ ମନାଉଛନ୍ତି। ବାଲିକୁଦାରୁ କାର୍ତ୍ତିକ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବର୍ତ୍ତମାନ ତ ସମୟ ହୋଇଯାଇଛି ଉତ୍କଳ ପ୍ରଦେଶକୁ। ଏଇଠି ରଖିବା ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।